ନମସ୍କାର, ଜୟ ଜଗନ୍ନାଥ। ମୁଁ 10 ଦିନ ତଳେ ଆମର ଏଇ ରୋଡ଼ର ଗୋଟେ ଭିଡ଼ିଓ ପଠେଇଥିଲି, ସୋସିଆଲ ମିଡ଼ିଆରେ ପକେଇଥିଲି। ଆମର ଜଗତସିଂହପୁର, ଆମର ଏରସମା ବ୍ଲକ 4 ନମ୍ବର ଜୋନର ଜିଲ୍ଲା ପରିଷଦ ଯେ ଥିଲେ ଆମର ପିନାକ ଦାସ ଭାଇ, ଆଉ ସେ କହିଥିଲେ ଯେ ଆମର ଏଇ ଅଗଷ୍ଟ ପରେ ସେପ୍ଟେମ୍ବର ମାସ ଫାଷ୍ଟରୁ ରାସ୍ତା କାମ ଆରମ୍ଭ ହୋଇଯିବ। କିନ୍ତୁ ଆସି ମାସ ଲାଷ୍ଟ ହବାକୁ ବସିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ଯୋଗାଡ଼ ଭଲ ମନ୍ଦ କିଛି ବି ନାହିଁ। ଆଉ ସେଥିରେ ତ ବଡ଼ ଭାଇ ମାନେ ସବୁ କିଛି ଦେଇଥିଲେ ଆଜି, ଆଉ ସମୁନ ମହାନଦୀ ସାଉଥ ଡିଭିଜନ ରୋଡ ଯାଉଛି, ଆଉ କିଛି ହେଇପାରିବନି। ଭଲ ତ ଯଦି ଏଟା ମାନେ ଲୋକଙ୍କ ହିତରେ ନାହିଁ, ତ ତାହେଲେ ଭୋଟ ଦେଲା ବେଳକୁ ମାନେ କହନ୍ତିନି, ଭୋଟଟା କେମିତି ଯାଉଛି ମାନେ ଇଏ ପାତିରେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ରାସ୍ତାଟା କେମିତି ଅବସ୍ଥା ହେଇ ପଡ଼ିଛି। ଆଉ ସେଇଥିରେ ଆମର 30-40 ଯୋଉ ପରିବାର, ମାନେ ଛୋଟ ପିଲାଠାରୁ ବଡ଼, ପଢ଼ା ପଢ଼ି ଆଉ ଚାହାଳି ପାଠଶାଳା, ଆଉ ଏଇପଟେ ଯିବା ଆସିବା ପାଇଁ ଆମର ମାନେ କାମ କରିବା ପାଇଁ କୋଉଠି ଗଲୁ, ଯିବା ଆସିବା କି ମଝି ଇଏ ପଇଲା, ଏଇପଟେ ଯିବା କେମିତି କେମିତି କିପରି ଯିବେ ଆଜ୍ଞା? ଦେଖନ୍ତୁ କିପରି ଅବସ୍ଥା ହେଇଛି। ମାନେ ଗୋଟାଏ ପାଦେ ଦି ପାଦେ ରାସ୍ତା ନୁହେଁ, ଗୋଟାଏ କିଲୋମିଟର ପର୍ଯ୍ୟନ୍ତ ଏମିତି ଅବସ୍ଥା ହେଇ ଦେଖନ୍ତୁ। ଦେଖନ୍ତୁ କିପରି ଅବସ୍ଥା ହୋଇଛି। ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଯେମିତିକି ସରକାରଙ୍କ ପାଖରେ ଯାଇ ପହଞ୍ଚିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଅନୁରୋଧ କରିବି ଯେ ଦେଖନ୍ତୁ ସାର୍, କିପରି ଅବସ୍ଥା ହୋଇଛି ଆମର ଏଇ ଅଞ୍ଚଳରେ। ଆପଣ କହୁଛନ୍ତି ନା ବିକଶିତ ଓଡ଼ିଶା, ବିକାଶ ଓଡ଼ିଶା, ଏହିପରି ଆଜ୍ଞା ବିକାଶ ହୋଇଛି? ଦେଖନ୍ତୁ ସାର୍ ଟିକେ ଆଜ୍ଞା, କିପରି ବିକାଶ ହେଉଛି। କାଲି ଯଦି କିଛି ଇମର୍ଜେନ୍ସି ମେଡ଼ିକାଲ କେସ୍, କିଛି ବି ଅସୁବିଧା ହୋଇଗଲା ନା, କି କିଏ ଅକସ୍ମାତ ମୃତ୍ୟୁ ବି କରିଯାଆନ୍ତି ନା, ତାହେଲେ ଆପଣ ହିଁ ସାର୍ ଦାୟୀ ରହିବେ। ଆଉ ଆମ ଅଞ୍ଚଳର ଘର ପାଖରେ ମାନ୍ୟବର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ବି ଅଛନ୍ତି। ଆଉ ସାର୍, ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ଏତିକି ବି ଅନୁରୋଧ କରୁଛି, ଟିକେ ଦେଖନ୍ତୁ ଆପଣ ଅଞ୍ଚଳରେ କିପରି ଚାଲିଛି ଆଜ୍ଞା, ଆପଣ ଅଞ୍ଚଳର ଅବସ୍ଥା କିପରି ହୋଇଛି। ଯଦି ପାରିବେ ଆଜ୍ଞା, ଟିକେ ନଜର ପକାଇବେ ସାର୍। ଦେଖନ୍ତୁ କିପରି ଅବସ୍ଥା ହୋଇଛି। ଚାଲିବା ପାଇଁ ବି ମାନେ ସକ୍ଷମ ନାହିଁ ମଣିଷ। ସେଇଥିରେ ଗାଡ଼ି, ଏଇଥିରେ ଛୋଟ ଛୁଆ ସ୍କୁଲ ଯିବେ, ଏଇଥିରେ କାମକୁ ଗାଡ଼ି ନେଇ ଯିବା ପାଇଁ କିପରି ଅବସ୍ଥାରେ କିପରି ଯିବେ ଆଜ୍ଞା? ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ତ ଢଳେଇ ରାସ୍ତା, ଗାଡ଼ି, ଚାରିଚକିଆ ଗାଡ଼ି ବୁଲିଯିବେ, କିନ୍ତୁ ଗରିବରା ଏଇପରି ଅବସ୍ଥାରେ ମାନେ କହନ୍ତିନି ରହିବେ। ଆପଣ କହୁଛନ୍ତି ନା ବିକାଶ ଓଡ଼ିଶା, ବିକଶିତ ଓଡ଼ିଶା, ଏଇଭଳିଆ ହିଁ ଆମ ରାଜ୍ୟରେ ଅଞ୍ଚଳରେ ବିକାଶ ହେଉଛି ଆଜ୍ଞା। ଇଏ ହେଉଛି ଓଡ଼ିଶା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ପଞ୍ଚାୟତ ବାମଦେବପୁର, ଗ୍ରାମ କଙ୍କରଦିଆ ଠାରୁ ନିମ୍ବୋଲା ପର୍ଯ୍ୟନ୍ତ ରାସ୍ତା। ସେଠି 30-40 ଘର ଏମିତି ହିଁ ରହୁଛନ୍ତି। ମୁଁ କ'ଣ କହିବି, ଆପଣ ନିଜ ଆଖି ହିଁ ଦେଖୁଛନ୍ତି ଆଜ୍ଞା। ଦେଖନ୍ତୁ ରାସ୍ତା କିପରି ଅବସ୍ଥା ହେଇଛି, ମିନିମମ୍ ଗୋଟାଏ କିଲୋମିଟର ଅଧିକା ହେବ। ଦେଖନ୍ତୁ, ଆଉ ଥରେ ଏମିତି ଭିଡ଼ିଓ ପକାଇଥିଲି 10-15 ଦିନ ତଳେ। ବହୁତ ବି କହିଥିଲେ କାମ ହେଇଯିବ, କାମ ହେବ, ଆଉ ବ୍ୟସ୍ତ ହୁଅନ୍ତୁନି, ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ମାସେ ପାଖାପାଖି ହେଇଗଲା। ଏଇ ଦେଖନ୍ତୁ, ମାନେ ଢଳେଇ ରାସ୍ତା ଆଜ୍ଞା ଚାହୁଁନୁ ଆମେ ତ, ଲୋକ ଯିବା ଆସିବା ସକ୍ଷମ ଭଳିଆ ରାସ୍ତା ଟିକେ ମହରମ ହଉ କି ବାଲି ରାସ୍ତା ପଡ଼ି ହଉ। ଦେଖନ୍ତୁ କିପରି ଅବସ୍ଥା, ଲୋକମାନେ କେମିତି ଅବସ୍ଥାରେ ମାନେ ଯିବା ଆସିବା କରୁଛନ୍ତି। ଗାଡ଼ି ବି ଆସିବା ପାଇଁ ଅସକ୍ଷମ, ମାନେ ଗାଡ଼ି ବି ସେପଟେ ହେଉଛି। କିଛି ଇମର୍ଜେନ୍ସି କେସ୍, ମେଡ଼ିକାଲ ପଇସା ଆଜ୍ଞା, ଦେଖନ୍ତୁ ଗାଡ଼ି ବି ଆସିପାରିବନି। ଆପଣମାନେ ବିଚାର କରନ୍ତୁ। ତ ଯଦି ମୁଁ କିଛି ବି ଭୁଲ କରିଥିବି ତ କ୍ଷମା କରିବେ। ଦେଖନ୍ତୁ କିପରି ଅବସ୍ଥା ହୋଇଛି, କାଦୁଅ ପଚପଚ, ଯିବା ପାଇଁ ବି ଲୋକ ଅସମ। ଲୋକ ଯିବା ପାଇଁ ତ ବାଟ ଇଏ ନାହିଁ, ଆଉ ଚାରି ଚକିଆ ଗାଡ଼ି ଆସିବ ତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ରହୁଛି।